ଦେଖ ମା ପୁଅ କେମିତି ସକା ସକି ଆସିଛନ୍ତି, ଭଲ ଭାବରେ ଦେଖ। ଅରେ ତୁ କ'ଣ କହିବାକୁ ଚାହୁଁଛୁ?
ତୁ କଣ ମୋ ମରଣ ଚାହୁଁଛୁ? ଜୀବନର ଶେଷ ଥର ପାଇଁ ମୁଁ ଖାଇବି ବୋଉ। ଆରେ ତମେ ଦି ଜଣ ମରିଗଲେ ମତେ ଯେମିତି ଲାଗିବ? ବାପଟା ବସି ଥାଉ ଥାଉ ପୁଅ ପୁଅ ଦିଟା ମରିଯାଉ ଅଛି ବୋଲି ତ ଘରକୁ ବୋହୁ ଆସେ। ତମେ ମାଟି ସମୟରେ ମରିଗଲେ ମୁଁ ଏସବୁ ଦେଖି ଶୋଇବି କେମିତି ବୋଉ? ଶୋଇବି କେମିତି? ମନେ ପକେଇଲୁ ସେ ପିଲାଟି ଦିନ କଥା? ମନେ ପକାରେ ସୁରୁଜା, ଯେତେବେଳେ ଆମେ ଲୁଡ଼ୁ ପାଲି ଖେଳ ଖେଳୁଥିଲେ, ସେତେବେଳେ ତୋ ଦାନଟା ସାପ ମୁହଁକୁ ଚାଲି ଯାଉଥିଲା, ତୁ ଆଖି ବନ୍ଦ କରିଦେଉଥିଲି କାହିଁକି ଜାଣିଛୁ ସୁରୁଜା? ଆରେ ଭାଇ ବରା, ବଡ଼ ଭାଇଟା ବଞ୍ଚିଥାଉ ତ ସାନ ଭାଇଟା କେମିତି ସାପ ମୁହଁକୁ ଚାଲି ଦେବ ରେ ସୁରୁଜା? ଏ ସୁରୁଜା, ମୋ ଧାନ ପଛେ ସାପ ମୁହଁକୁ ଯାଉ, ତୁ ସେମିତି ସିଡି ଉପରେ ସିଡି ଚଢୁ ତାରେ ସୁରୁଜା। ଆଉ ଗୋଟିଏ କଥା କହିବି ଶୁଣୁ, ବାପା ମା ବୁଢା ବୁଢ଼ୀ ଯଦି ତତେ କେତେବେଳେ ବିରକ୍ତ କରନ୍ତି ତୁ ବରଂ ଅନାଥାଶ୍ରମରେ ଛାଡ଼ିବୁ, ହେଲେ ବୋଉ ବୁଢ଼ୀ ତାକୁ ବିଷ ଦେଇକି ମାରିକୁଣ୍ଡିରେ ତା ନାଁରେ ସେଇ ଦୁନିଆର ଭୁଲ ବାଜିବ। ଆସିଆ ବାହାରିବ ସାହେବକୁ ବଡ଼ ଭାଇକି ବିଷ ଦେଇକି ମାରିଥିଲା, ଆଜି ବାପା ମା ଦି ଜଣଙ୍କୁ ବିଷ ଦେଇକି ମାରିଥିଲା। ମଉସା ମଉସା ଗୋଟାଏ ମଣିଷ ମରଣ କରିଦେଲେ ଟଙ୍କା ଦି ଲକ୍ଷ ଯୋଗାଡ଼ ହେଇଯାଇଥାନ୍ତା, ହେଲେ ସେତକ ବି ହଉନି। ଗୋଟାଏ ନୁହଁ, ତୋ ପାଇଁ ଦରକାର ପଡ଼ିଲେ ମୁଁ ପାଞ୍ଚ ଦଶଟାକୁ ବି ମାରିଦେବି। ଚାନ୍ଦ ଆମର ଏଇ ଅନ୍ଧାର ବସିକି ତୋ ଭଳିଆ ଗୋଟେ ଚାନ୍ଦ ଦରକାର, ମରିଲେ କେତେ ଗଲେ କେତେ ସେଥିରେ ଆମକୁ କଣ ମିଳିବ? ଠିକ ଅଛି, ମୋ ଚାନ୍ଦ ଦରକାର କଣ ବାଛିରି ବୋଲି ଜାଣିବ? ଆଚ୍ଛା କହିଲୁ କାହାକୁ ମାରିବାକୁ ହବ, ଆଉ କିଏ ଦବ ବରା? ଭଗବାନ, କିଏ ମତେ ମରିବାକୁ କହୁଛି ତ କିଏ ମତେ ବଞ୍ଚିବାକୁ ଯାଇ ଅନ୍ୟ ମଣିଷ ମାରିବାକୁ ଚାହୁଁଛି? ମୋ ପାଇଁ ବୋଉ ଗୋଟେ ନିଜ ମଣିଷ ପଡି ପଡ଼ିଯିବ, ଏସବୁ ଦେଖି ମୁଁ କେମିତି ଶୋଇବି ଭଗବାନ? ନାଇଁ, ତାହା ମୁଁ ନିଜେ ମରିଯିବି,
ଆଜି ଶେଷ ଥର ପାଇଁ ତତେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ରେ। ମୁଁ ତ ଗୋଟେ ପଙ୍କୁଟା, ତୋ ପାଖକୁ ଚାଲି ଯାଇପାରିବି। ତୁ କଣ ମୋ ପାଖକୁ ଆସିଲେ ହୁଅନ୍ତାନି? କାହିଁକି ଆସିବୁ? ତୁ ତୁ ତ ବହୁତ ବଡ ଲୋକ, ଏ ଗରିବ କୁଡ଼ିଏକୁ ତୁ କେମିତି ଆସିବୁ? ଏ ସାଇ, ତୁ ଯୋଉଠି ଅଛୁ ସେଇଠି ତାରେ ସାଇ ପଦରେ ଖାଉଛୁ। ମୁଁ ସେପାରିକି ଯାଉଛି, ସେପାରିକି ଯାଉଛି ମୁଁ। Thank you.
ଆଉ